ସେବାର ଦୃଢ଼ ମାନସିକତା ପାଥେୟ କରି ସମାଜ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳଠାରେ ଶୁଭାରମ୍ଭ କରାଯାଇଛି ରାଜଧାନୀ ସଂଗ୍ରାମୀ ସେବା ସଂଘ। राजधानी भुवनेश्वर असहाय गरीब मान मिलित भाव सेवा करिबा ओ समाज मंगल हुंडी माध्यम रोगाक्रांत असहाय कर्कट पीड़ित उद्देश्य सेवा जोगाइबा एही संगठन प्रमुख कार्य हेबो। पूज्य पूजा संस्कृति सुरक्षा अभियान अध्यक्ष वरिष्ठ सांबादिक प्रद्युम्न शतपथी संयोजन विधायक अनंत नारायण जेना और एसपी मानस गडनायक अतिथि भाव जोगदे हुंडीर शुभारंभ करने हुंडी दान करते अन्य अतिथि कंठशिल्पी जयश्री धल समाजसेवी देजी शतपथी अध्यापक रमेश पाताल सिंह अभिनेता शेख गुलजार हुसैन कर्पोरेटर भरत साहू पूज्य पूजा प्राण लक्ष्मीधर बेहेरा प्रमुख जोगदे हुंडीरे हुंडी दान करते। कार्यक्रम में तन्मय सामंतराय चित्तरंजन दास संग्राम बलियार सिंह सुनीता सेनापति ब्रजबंधु परिड़ा गुरुपद नाथ प्रज्ञा प्रियदर्शिनी रथ प्रमुख उपस्थित थे। कार्यक्रम को परिचालना करते समाजमंगल हुंडी प्रतिष्ठाता बापू ओझा ଓ ଏକତାର ଇଏ ପରିଚୟ ସମାଜ ମଙ୍ଗଳ ହୁଏ। ମୁଁ କାହିଁକି ଏ ବାବଦରେ କିଛି କୁହେନି ସବୁବେଳେ, ଯେହେତୁ ସମସ୍ତେ ଏ ବାବଦରେ କନସେପ୍ଟ ଜାଣିଲେ ଆଉ ତାଙ୍କ ମୁହଁରୁ ଏ କଥା କହିଲେ। ପ୍ରଥମ କଥା ପ୍ରଦ୍ୟୁମ୍ନ ସାର୍ଙ୍କ ଭାଷାରେ ମାନେ ମନର ଭାଷା, ହୃଦୟର ଭାଷା ଆଉ ମୁହଁର ଭାଷା, ଏ ତିନିଟି ଭାଷା ଅଲଗା। ତେଣୁ ଆମେ ହୃଦୟର ଭାଷା ଯଦି ଆମେ ବୁଝିପାରୁଛନ୍ତି ସାରା ଓଡ଼ିଶାରେ, ଓଡ଼ିଶାବାସୀ ହଉ ସାରା ଏଇ ଦର୍ଶନ ଓଡ଼ିଶାର ହୁଣ୍ଡିର ଦର୍ଶନ ସାରା ବିଶ୍ୱର ଲୋକ ବୁଝିପାରୁଛନ୍ତି, ଇଏ ସବୁଠୁ ବଡ଼ ଗୋଟେ ମଣିଷ ପାଇଁ ଗୋଟେ ଉଦାହରଣ। ସେଠି ସେଇ ଦର୍ଶନକୁ ଆଖିଆଗରେ ରଖି ଯେଉଁ ସମାଜ ମଙ୍ଗଳ ହୁଣ୍ଡି ମୁଁ ପ୍ରତିଷ୍ଠା କରିଥିଲି, ଆଜି ରାଜ୍ୟରୁ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଯୁବକମାନେ ବିଭିନ୍ନ ସଂଗଠନମାନେ କରୁଛନ୍ତି। ଏହା ସହ ଓଡ଼ିଶା ବାହାରେ ମଧ୍ୟ ହେଉଛି, ଭାରତର ବାହାରେ ମଧ୍ୟ ହେଉଛି, ବିଦେଶରେ ହେଉଛି। ଏ ହୁଣ୍ଡିଟି ଟିକିଏ ସାଧାରଣ ପ୍ରକ୍ରିୟା, ସାଧାରଣ ପ୍ରକ୍ରିୟାରୁ କଲେକ୍ସନ୍ କରିବ ଲୋକଙ୍କ ଆଗରେ, ଆଉ ଲୋକଙ୍କ ଆଗରେ ସମସ୍ତଙ୍କ ଆଗରେ ବାଡ଼େଇକି ଭାଙ୍ଗିଦେବ। କିନ୍ତୁ ତୁମ ଆଗରେ ଥିବ ଜଣେ ଅସହାୟ କର୍କଟ ରୋଗୀ, ଯାହା ପାଖରେ କେବଳ ରୋଗ ଥିବ ଆଉ ତା ପାଖରେ କିଛି ନଥିବ। ସେଇଭଳି ଲୋକଙ୍କ ପାଇଁ ଏଇ ହୁଣ୍ଡି ମୁଁ ଯୁବପିଢ଼ିମାନଙ୍କୁ ଆଜିର ଏଇ ଗୋପବନ୍ଧୁଙ୍କର ଆମ ସର୍ବକାଳୀନ ଚିର ଆଦର୍ଶ ଗୋଟେ ରୂପ ଗୋପବନ୍ଧୁ ଦାସ ଯାହାଙ୍କର ସେବାକୁ ଆମେ କାଢ଼ିଛେ। ତାଙ୍କର ଯେତିକି ସେବା କରୁଛନ୍ତି ସମୁଦ୍ର ପରି, ଆମେ ଟିକିଏ ଟିକିଏ କୂଅ ପରି କେଉଁଠି ନା କେଉଁଠି ଆମେ ସେ ଚେଷ୍ଟା କରୁଛୁ କରିବା ପାଇଁ। ଯୁବପିଢ଼ି ଆଗେଇ ଆସନ୍ତୁ, ଅହଙ୍କାରକୁ ଛାଡ଼ି ସମସ୍ତେ ନିଜ ଅଞ୍ଚଳରେ ନିଜେ ନିଜ ସଂଗଠନ ମାଧ୍ୟମରେ ହୁଣ୍ଡି କରନ୍ତୁ। ହୁଣ୍ଡିଟି କରି ସିଏ ସେଇ ପବ୍ଲିକରେ ଯେମିତି କଲେକ୍ସନ ଆଉ ପବ୍ଲିକରେ ବାଡ଼େଇକି ଭାଙ୍ଗିବା ପ୍ରକ୍ରିୟାରେ ଅନେକ କ୍ୟାନ୍ସର କର୍କଟ ରୋଗ, ଗରିବ ଖଟିକିଆ, ଗରିବ ଲୋକ ଯେଉଁମାନେ ଅସହାୟ ଲୋକ ମାନେ ସମ୍ପୂର୍ଣ୍ଣ ଭାବେ ରୋଗୀ ମାନେ ରୋଗାକ୍ରାନ୍ତ ଯାହାର ଟଙ୍କାର ନିହାତି ଆବଶ୍ୟକ ଅଛି, ଏହିଭଳି ଚାରିଟି କରି ହୁଣ୍ଡି ଦିଅନ୍ତୁ। ପାନ ଗୁଠା ହୋଇନି ମାଦକ ଦ୍ରବ୍ୟକୁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି ତା ଦେହରୁ କାଣିଯାଏ ଏ ହୁଣ୍ଡି ମାଧ୍ୟମରେ, ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ ପକାନ୍ତୁ, ପକେଇ କଲେକ୍ସନ କରନ୍ତୁ ଆଉ ତାଙ୍କୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।